ଝାରସୁଗୁଡ଼ା ମୋଟର ଚାଳକ ସଂଘ ପକ୍ଷରୁ 12 ଦଫା ଦାବିରୁ 8 ଦାବିକୁ ସ୍ୱୀକୃତି ପାଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋଟର ଚାଳକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଦେଶର ପୁରା ଟୋଟାଲ ଅର୍ଥନୀତି ନ୍ୟସ୍ତ କରେ, ଡ୍ରାଇଭର ଆଧାରରେ ଦେଶର ପୁରା ଏକଦମ ଅର୍ଥନୀତି ନ୍ୟସ୍ତ। ସେଥିପାଇଁ ଆମ ଥର ଆଶା ରଖୁଛୁ 15 ବର୍ଷ ସେମିତି କାହିଁ ଦେଖନ୍ତୁ ଆଜ୍ଞା, ଡ୍ରାଇଭର ମାନଙ୍କର କୌଣସି ସଂଗଠନ ନଥିଲେ, ସଂଗଠିତ ନଥିଲେ, ଧୀରେ ଧୀରେ ସଂଗଠନ ଗ୍ରୋ କଲା। ଆମେ 4 ତାରିଖ ଦିନ ଯେଉଁ ରୋଡ୍ ସୋ ଟି କରିଥିଲୁ, 4 ଦଫା ଦାବି ଆମର ତାର ଯଥାଶୀଘ୍ର ସେଇଟା ବି ପାସ୍ କରାଯିବ। 4 ଦଫା କ'ଣ ଅଛି? 4 ଦଫାରେ ଆମର ଅଛି ଡ୍ରାଇଭର ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ବିଧାନସଭାରେ ପ୍ରଣୟନ କରାଯାଉ, ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ କରାଯାଉ ଏବଂ ଡ୍ରାଇଭର ମାନଙ୍କୁ ସମର୍ଥନ ପ୍ରତିଷ୍ଠିତ କରାଯାଉ। ଡ୍ରାଇଭର ମାନଙ୍କର ESI କାର୍ଡ ଅଲଗା କ୍ଷେତ୍ର ଲାଗୁ ହେଉଛି, ଡ୍ରାଇଭର ମାନଙ୍କର ESI କାର୍ଡଟା ଯେଉଁ ଆମର ଅଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ସେଇଟା ଡ୍ରାଇଭର କ୍ଷେତ୍ରରେ ଲାଗୁ। ଯେହେତୁ ରାଜ୍ୟ ସରକାର ଏଇ ଯେଉଁ ପ୍ରସ୍ତାବ ଗୃହୀତ କରିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। Thinking about securing your house, bank, hotel, institution, event or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.